କଢ଼େଇରେ ଫୁଟୁଛି ଘିଅ, ଖାଣ୍ଟି ଘିଅର ବାସ୍ନାରେ ମହକିତ ହୋଇ ଉଠୁଛି ପରିବେଶ। ପର୍ବପର୍ବାଣୀ ଦିନଗୁଡ଼ିକରେ ଓଡ଼ିଆ ଘରଗୁଡ଼ିକରେ ଦେଖିବାକୁ ମିଳୁଥିବା ଦୃଶ୍ୟ ଏଭଳି ଭାବେ ଏଠାରେ ଦୈନିକ ଦେଖିବାକୁ ମିଳୁଛି। ଚାଲିଚଟୁରେ କଡ଼େଇରୁ ଛଣା ଚାଲିଛି କାକରା ପିଠା। କଢ଼େଇରୁ ଥାଳିକୁ ଆସିବା ମାତ୍ରେ ଅପେକ୍ଷା କରିଥିବା ଲୋକଙ୍କ ହାତକୁ ଗରମାଗରମ ବଢ଼ାଇ ଦେଉଛନ୍ତି ନିୟୋଜିତ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଭୁବନେଶ୍ୱର ୟୁନିଟ୍ ଏକ କଳିଙ୍ଗ ମାର୍କେଟ ଭିତରେ ଥିବା ସୋମନାଥ ସାହୁଙ୍କ ଦୋକାନ ଭିତରେ। ସୋମନାଥଙ୍କ ଏହି ଦୋକାନକୁ ଏବେ ପୁରିଛି 50 ବର୍ଷ। ତାଙ୍କ ବାପା ତ୍ରିନାଥ ସାହୁ 1970ରେ ଏହାକୁ ଆରମ୍ଭ କରିଥିଲେ। ସେତେବେଳେ କାକେରା ଗୋଟିକର ଦାମ ଥିଲା 10 ପଇସା। ସେଦିନର କିଶୋର ସୋମନାଥ ବାପାଙ୍କଠାରୁ ଓଡ଼ିଆ ଘରର ଏହି ସ୍ୱାଦିଷ୍ଟ ପିଠା ଗଢ଼ିବା ସହିତ ନିଜ ଭବିଷ୍ୟତ ଗଢ଼ିବା ଶିଖିଥିଲେ। ସୋମନାଥ କହନ୍ତି ଏଠାରେ ପିଠା ପ୍ରତି ରହିଛି ଲୋକଙ୍କ ଶ୍ରଦ୍ଧା ଆଉ ଆଗ୍ରହ। ବିଗତ 10 ବର୍ଷ ଧରି ଏଠାରେ ପିଠାରେ ମୁହଁ ମିଠା କରୁଥିବା ଜଣେ ଉପଭୋକ୍ତା କହିଛନ୍ତି ଏହି କାକରାର ସ୍ୱାଦ ହିଁ ନିଆରା। ନାଇଁ, ଏଟା ଅନ୍ୟମାନଙ୍କ ପାଖରୁ ସ୍ପେଶାଲି ଗୋଟେ ଅଲଗା ରହୁଛି। ତାଙ୍କର ପାଗଟା ଠିକ୍ ରହୁଛି, ମିଠା ଠିକ୍ ଯାହା ରହିବା କଥା ରହୁଛି, ଆଉ ଖାଣ୍ଟି ଘିଅରେ ବି ସେମାନେ ଛାଣୁଛନ୍ତି। କ୍ୱାଲିଟି ତ ଭଲ, ନିଶ୍ଚିତ ସମସ୍ତଙ୍କ ଠାରୁ ଭଲ। ବାପା ଯେତେବେଳେ ଆରମ୍ଭ କରିଥିଲେ ଫାଷ୍ଟ ହେଲା 10 ପଇସା, ତାପରେ 15 ପଇସା, 20 ପଇସା, 25 ପଇସା, 25 ପଇସା ହେଲା 50 ପଇସା, ତାପରେ ଟଙ୍କା, ତାପରେ ତ ଏମିତି ଆସ୍ତେ ଆସ୍ତେ ବଢ଼ି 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 ଚାଲିଛି ଆଉ କ'ଣ। ବର୍ତ୍ତମାନ 10 ଟଙ୍କା ଆଉ କ'ଣ, ଲୋକଙ୍କର ଆଗ୍ରହ ବହୁତ ଅଛି, ବହୁତ ଶ୍ରଦ୍ଧା ବି ଅଛି ଲୋକଙ୍କର, କିନ୍ତୁ ଖାଲି ଗୋଟିଏ ଆଇଟମ୍ ଇଏ କରିକି ଚାଲିଛି। ଗ୍ରାହକଙ୍କୁ ପାରମ୍ପରିକ ପିଠା ଯୋଗାଉଥିବା ଏହି ଦୋକାନ ଉତ୍କଳୀୟ ପରମ୍ପରାକୁ ଚାପୁଡ଼ି ଧରିଛି। କଡ଼େଇରୁ ପିଠା ଉଠିବା ପୂର୍ବରୁ ଧୂପଦୀପ ଓ ଝୁଣାରେ ଠାକୁରଙ୍କୁ କରାଯାଉଛି ବନ୍ଦାଣ। ଓଡ଼ିଆ ଘରର ପର୍ବପର୍ବାଣୀରେ ପିଠା ତିଆରି ଯେଭଳି ଶୁଦ୍ଧ ପରିବେଶରେ କରାଯାଏ, ଠିକ୍ ସେହି ବାତାବରଣ ଭିତରେ କାକରା କରନ୍ତି ସୋମନାଥ। ପୂଜାର୍ଚ୍ଚନା ପରେ ଖଣ୍ଡିଏ ହାଫ୍ ପ୍ୟାଣ୍ଟ ପିନ୍ଧି କାମରେ ଯୋଗ ଦିଅନ୍ତି ସୋମନାଥ। ତାଙ୍କୁ ସହଯୋଗ କରିବା ପାଇଁ ଦୋକାନରେ ନିୟୋଜିତ ଅଛନ୍ତି 2 ଜଣ କର୍ମଚାରୀ। ଫୁଟନ୍ତା ପାଣିରେ ସୁଜି ଓ ଚାଉଳ ଚୁନା ମିଶାଇ ଜନ୍ତୁଣୀ ତିଆରିଠାରୁ ଆରମ୍ଭ କରି ଜନ୍ତୁଣୀ ଦଳିବା ଯାଏଁ ସବୁଥିରେ ସହଯୋଗ କରନ୍ତି ନିୟୋଜିତ କର୍ମଚାରୀ ସନ୍ତୋଷ। ପର୍ବପର୍ବାଣୀରେ ଓଡ଼ିଆ ଘରର ପରମ୍ପରାର ମହକ ବାଣ୍ଟୁଥିବା ଏହି ଦୋକାନ ଏବେ ଏକାକୀ ଗୋଟିଏ ପ୍ରକାର ପିଠାରୁ ଦୈନିକ 6-7 ହଜାର ଟଙ୍କାର ଆୟ ଯୋଗାଡ଼ କରିପାରୁଛି। ମୁଁ ରହିଲିଣି ପ୍ରାୟ 2006-7 ମସିହାରୁ। ଘରେ ସକାଳୁ ଉଠିଲେ ନଡ଼ିଆ ପୁର କରେ, ଏଠି ଆସିଲେ ଜନ୍ତୁଣୀ ତିଆରି କରେ, ଆଉ ତାପରେ କାକରା କଲାବେଳେ ଟିକେ ମିଶେଇ ଦିଏ, ଛଣା ଛଣି କରିଦିଏ। ଓଡ଼ିଆ ଘରର ସ୍ୱାଦିଷ୍ଟ ପିଠାପଣାକୁ ବ୍ୟବସାୟର ମାଧ୍ୟମ କରି ସୋମନାଥ ସାହୁଙ୍କ ପରିବାର ପ୍ରକାରାନ୍ତରେ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ସହିତ ସ୍ୱାବଲମ୍ବୀ ଓ 2 ଜଣଙ୍କ ନିଯୁକ୍ତିଦାତା ପାଲଟିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।